ଏଥିରେ ତ ମୁଁ ବହୁତ ଖୁସି, ଆଜ୍ଞା। ଆମର ନୟାଗଡ଼ ମହାବିଦ୍ୟାଳୟରେ ସବୁ ବର୍ଷ ପ୍ରାୟତଃ ରାଜ୍ୟରେ ଗୋଟେ ପ୍ରମୁଖ ରେଜଲ୍ଟ କରିଥାଏ ଆମ ମହାବିଦ୍ୟାଳୟ। ବିଶେଷ କରି ବିଜ୍ଞାନରେ ଆମର ଯୋଉ ଭିତ୍ତିଭୂମି ରହିଛି, ଆମର ଯୋଉ ଟିଚର୍ସ ରହିଛନ୍ତି, ଯୋଉ ଅଧ୍ୟାପକ ମାନେ ଅଛନ୍ତି, ଅଧ୍ୟାପିକା ମାନେ ଅଛନ୍ତି, ସେମାନଙ୍କୁ ବହୁତ ପରିଶ୍ରମ କରନ୍ତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ଆଉ ତା ସାଙ୍ଗରେ ଆମର ଯୋଉ ଭିତ୍ତିଭୂମି ରହିଛି ତାର ଫଳଟା ଆମେ ପାଉଛୁ। ସେଥିପାଇଁ ପ୍ରକୃତରେ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ, ଆଉ ଆପଣଙ୍କୁ ପ୍ରସାରଣ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ ସେଥିପାଇଁ। ଏକ୍ସପେକ୍ଟେସନ ରହିଥିଲା ଯେ ନୟାଗଡ଼ କଲେଜ ଟପ୍ କରିବ, କାରଣ ଯେଭଳି ଭାବରେ ଆପଣ କହୁଥିଲେ ଭିତ୍ତିଭୂମି ଠିକ୍ ରହିଥିଲା ବା ଇନଫ୍ରାଷ୍ଟ୍ରକ୍ଚର ରହିଥିଲା, ପିଲାମାନଙ୍କୁ ସେହି ହିସାବରେ ରିଭିଜନ କରାଯାଇଥିଲା ବା ପଢ଼ା ଯାଇଥିଲା, କିନ୍ତୁ ଏକ୍ସପେକ୍ଟେସନ ରହିଥିଲା ଯେ ନୟାଗଡ଼ ଟପ୍ କରିବ ପୁରା ଓଡ଼ିଶାରେ। ନିଶ୍ଚିତ ଭାବରେ ଆମେ ସବୁବେଳେ ଆଶା କରୁ, ଆମେ ବି ବିଗତ ବର୍ଷ ମାନଙ୍କରେ ଜିଲ୍ଲାରେ ଟପ୍ କରିଛୁ, ସରି ରାଜ୍ୟ ରାଜ୍ୟରେ ଆମେ ଟପ୍ କରିଛୁ ବିଗତ ବର୍ଷ ମାନଙ୍କରେ। କମର୍ସରେ ବହୁତ ଭଲ ଫଳ ହୁଏ, ବିଜ୍ଞାନରେ ବହୁତ ଫଳ ହୁଏ, ବହୁତ ଭଲ ଫଳ ଆମେ ପାଇଥାଉ। ତେଣୁ ଏ ବର୍ଷ ମଧ୍ୟ ଆମେ ଆଶା କରିଥିଲୁ ଯେ ଆମେ ମଧ୍ୟ ନିହାତି ଭାବରେ ଗୋଟେ ଅଗ୍ରଣୀ ଅବସ୍ଥାରେ, ଅଗ୍ରଣୀ ସ୍ଥାନରେ ରହିବୁ, ଆମର ଆଶା ମଧ୍ୟ ପୂରଣ ହୋଇଛି। ପିଲାମାନଙ୍କୁ ଲଗାତାର ଭାବରେ ଭଲ ଭାବରେ ପଢ଼େଇବା, କ୍ୱାଲିଟି ଏଜୁକେସନ ଯାହା ଆଜିକାଲି କ୍ଷେତ୍ରରେ ଆମେ କହିବା ଅଭାବ ଦେଖିବାକୁ ମିଳୁଛି, କିନ୍ତୁ ନୟାଗଡ଼ କଲେଜରେ ଆପଣ କହୁଛନ୍ତି ବାରମ୍ବାର ଯେ ଟପ୍ କରି ଆସିଛି। ବିଗତ ଇତିହାସ କଥା କୁହନ୍ତୁ, ବର୍ତ୍ତମାନ କଥା କୁହନ୍ତୁ, କ'ଣ ଷ୍ଟ୍ରକ୍ଚର ରହୁଛି, ପିଲାମାନଙ୍କୁ କିଭଳି ଭାବରେ ପଢ଼ାଯାଉଛି ଯାହା ଗୋଟେ ଭଲ ଆଉଟପୁଟ୍ ଦେଉଛି ବା ରେଜଲ୍ଟ ଦେଉଛି ବୋଲି ଆମେ କହିପାରିବା? ହଁ, ମୁଁ ପ୍ରଥମେ ଦୁଇ ତିନୋଟି ବିଷୟରେ ଆପଣଙ୍କୁ କହିବି। ଆମ ମହାବିଦ୍ୟାଳୟରେ ପ୍ରତ୍ୟେକ ବିଭାଗରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି। ଅଧ୍ୟକ୍ଷଙ୍କର ଯୋଉ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହେ, ସେଥିପାଇଁ ଆମର କ୍ଲାସେସ୍ ଗୁଡ଼ିକ ନିୟମିତ ହୁଏ, ପ୍ରାକ୍ଟିକାଲ ନିୟମିତ ହୁଏ। ସେଥିପାଇଁ ପାଖାପାଖି ଜିଲ୍ଲାମାନଙ୍କରୁ ଏଠି ବହୁତ ନମ୍ବର ରଖୁଥିବା ପିଲାମାନେ ମଧ୍ୟ ଆସନ୍ତି। ଆମର 80%ରୁ ଅଧିକା, 90%ରୁ ଅଧିକା ରଖୁଥିବା ପିଲା ଏଠି ଆଡମିସନ କରନ୍ତି, ଏବଂ ସେମାନେ ଯୋଉ ନମ୍ବର ରଖିକି ଆସିଥାନ୍ତି, ଆମର ଯୋଉ ସେମାନଙ୍କ ପ୍ରତି ଅଧ୍ୟବସାୟ ରହିଛି, ସେମାନଙ୍କ ପ୍ରତି ଆମର ଯୋଉ ଯତ୍ନ ରହିଛି, ସେମାନେ ସେଇ ତାକୁ ବି ମେଣ୍ଟେନ କରି ରହନ୍ତି। ଯୋଉ ଭଲ ପିଲାମାନେ ଆସନ୍ତି ସେମାନେ ଏଠୁ ଆହୁରି ଭଲ ହେଇକି ବାହାରନ୍ତି। ଆମର ଆବଶ୍ୟକୀୟ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି, ସେମାନେ ବି କ୍ୱାଲିଫାଏଡ୍, ସେମାନେ ଅଧିକ PhD କରିଛନ୍ତି, MPhil କରିଛନ୍ତି, ସେମାନେ ବର୍ତ୍ତମାନ ରିସର୍ଚ୍ଚ ବି କରୁଛନ୍ତି। ତା ସହ ଏଠି ଗୋଟେ ମିଶ୍ରଣ ରହିଛି, ଏଠି ଅଭିଜ୍ଞ ଏବଂ ଯୋଉ ଯୁବ, ୟାର ଗୋଟେ ମିଶ୍ରଣ ରହିଛି। ଆମ ମହାବିଦ୍ୟାଳୟରେ ଯୁବ ଅଧ୍ୟାପକ ଅଧ୍ୟାପିକାଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ, ଯୋଉମାନେ ବର୍ତ୍ତମାନ ସମୟରେ ଯାହା ଆବଶ୍ୟକତା ତାକୁ ଧ୍ୟାନ ରଖିକି ପାଠ ପଢ଼ାନ୍ତି। ଉଭୟର ଆବଶ୍ୟକତାକୁ ଆପଣ କେମିତି ଅନୁଭବ କରନ୍ତି? ଯୋଉ କଥା ଆପଣ କହିଲେ, ଗୋଟେ କଲେଜରେ ପଢେଇବା ପାଇଁ ଅଭିଜ୍ଞ ବି ଦରକାର ଏବଂ ଯୁବ ଶିକ୍ଷକ ବି ଦରକାର। ଯୋଉମାନଙ୍କର ଅଭିଜ୍ଞତା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଯେହେତୁ ଦୀର୍ଘ ଦିନ ଅଭିଜ୍ଞତା ରହିଛି, ତେଣୁ ପାଠକୁ କେମିତି ପଢେଇଲେ ଜଣେ ବୁଝିପାରିବ ସେ କଥାଟା ଅଭିଜ୍ଞ ମାନଙ୍କ ଠାରୁ ଆମେ ପାଉଛେ, ଏବଂ ବର୍ତ୍ତମାନ ସମୟର ଯାହା ଆବଶ୍ୟକତା ରହିଛି ସେ କଥାକୁ ଯୁବ ଅଧ୍ୟାପକ ମାନେ ବୁଝିପାରନ୍ତି। ତେଣୁ ଇଏ ଦୁଇଟି ଯାକ ଯେତେବେଳେ ଆମେ ଷ୍ଟୁଡେଣ୍ଟ ମାନଙ୍କୁ ଦେଇପାରୁ, ସେତେବେଳେ ଫଳଟା ସ୍ୱାଭାବିକ ଭାବରେ ଏତେ ଅଧିକା ହୁଏ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଆମର ସଫିସିଏଣ୍ଟ ସଂଖ୍ୟାରେ ଶ୍ରେଣୀ ଗୃହ ରହିଛି, କ୍ଲାସେସ୍ ରହିଛି ବହୁ ସଂଖ୍ୟାରେ। ତା ସାଙ୍ଗରେ ଆମର ଗୋଟେ ଉଚ୍ଚମାନର ଲାଇବ୍ରେରୀ ରହିଛି, ଆମର ଯୋଉ ଲାଇବ୍ରେରୀ ରହିଛି ବୋଧ ହୁଏ ରେଭେନ୍ସା କଲେଜ ପରବର୍ତ୍ତୀ ସ୍ଥାନ ଆମେ ପାଇବୁ ଲାଇବ୍ରେରୀରେ, ଉନ୍ନତମାନର ଲାଇବ୍ରେରୀରେ। ଖାଲି ସେତିକି କଥା ନୁହେଁ, ଆମର ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ପିଲାମାନଙ୍କ ଭିତରେ ଡିବେଟ୍ କମ୍ପିଟିସନ କରିବା, ସ୍ପୋର୍ଟସ କରିବା, ଇଣ୍ଟର କଲେଜ ବିଭିନ୍ନ କମ୍ପିଟିସନ ଅଂଶଗ୍ରହଣ କରିବା, ରାଜ୍ୟସ୍ତରରେ ଅଂଶଗ୍ରହଣ କରିବା, ଏସବୁ ଗୁଡାକ ସବୁ ଏଠି ନିୟମିତ ଭାବରେ ଚାଲିଥାଏ। ତେଣୁ ପିଲା ଖାଲି ପାଠପଢାରେ ଅଧିକା ନମ୍ବର ରଖନ୍ତିନି, ଅନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ ପିଲାମାନେ ସଫଳତା ପାଇଥାନ୍ତି, ମାନେ ପାଠ ସହିତ ସାଠକୁ ସାଇମଲ୍ଟାନେଅସଲି ନେଇକି ଆଗକୁ ଚାଲିଥାନ୍ତି। ଆପଣ କହୁଛନ୍ତି ଯେ ନୟାଗଡ଼ କଲେଜ ଗୋଟେ ଉଦାହରଣ, ଯେ ଭିତ୍ତିଭୂମି ଆଉ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ କଲେଜ ଟପ୍ କରିପାରେ। ନୟାଗଡ଼ କଲେଜ ଉଦାହରଣ ସେମାନଙ୍କ ପାଇଁ ଯୋଉ କଲେଜରେ ଶିକ୍ଷକ ନାହାନ୍ତି, ଯୋଉ କଲେଜରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବରେ ଆମର ପାଠ ପଢିବା ପାଇଁ ତ ଯେକୌଣସି ସ୍ଥାନରେ ଜଣେ ପାଠ ପଢିପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆମର ଆବଶ୍ୟକୀୟ ଭିତ୍ତିଭୂମି ଥିଲେ ଜଣେ ଭଲ ଷ୍ଟୁଡେଣ୍ଟ ଆହୁରି ଭଲ ହେଇପାରେ। ଆଜ୍ଞା ପ୍ରଫେସର ମିଶ୍ର, ଆମେ ଯଦି କୋଭିଡ ସମୟର କଥା କହିବା, ତ ଏ ସମୟ ପିଲାମାନଙ୍କ ଶିକ୍ଷାଗତ ଜୀବନରେ ବହୁତ ଅଧିକ ପ୍ରଭାବ ପକାଇଛି। ବିଶେଷ କରି ଏମିତି ପିଲା ଆସିଥିବେ ଯେଉଁମାନେ ପ୍ଲସ୍ ଟୁରେ ଖରାପ କରିଥିବେ, ଆଶାନୁତୀତ ଫଳ ସେମାନେ ପାଇନଥିବେ, ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆଉଥରେ କେମିତି ତାଙ୍କ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରାଯାଇପାରିବ, ତାଙ୍କ ମନୋବଳ କେମିତି ଦୃଢ଼ କରାଯାଇପାରିବ, ଏ ଦିଗରେ କେମିତି କାମ କରିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ? ଆମର ପ୍ରଥମ କଥା ହଉଛି ନିୟମିତ କ୍ଲାସେସ ହୁଏ, ଆମେ ସଫିସିଏଣ୍ଟ ସଂଖ୍ୟକ କ୍ଲାସ ଦଉ ପିଲାମାନଙ୍କୁ। ତା ସାଙ୍ଗରେ ଯୋଉ ଉଚ୍ଚ ଶିକ୍ଷା ବିଭାଗରୁ ରହିଛି ମେଣ୍ଟର ସିଷ୍ଟମ ଆମର, ଯଦି
बहुत बहुत धन्यवाद प्रोफेसर आदित्य मिश्र सहित आम आलोचना करूँ नयागढ़ कॉलेज अध्यापक थिले एवं खुशी व्यक्त करूँ जे छात्र छात्री माने हुवंतु अध्यापक अध्यापिका माने हुवंतु लगातार भाव में परिश्रम करिछंती चेष्टा करिछंती पूर्वरु मध्य नयागढ़ टॉप करिथिला एवं एथर मध्य नयागढ़ टॉप करिछि जहां निश्चित भाव में खुशी दौछी।